ମୁଁ ଶ୍ରୀମାନ ସତ୍ୟଜିତ ମିଶ୍ର। ମୁଁ ବହୁତ ବର୍ଷ ହେଲା ଯାହା ଷ୍ଟ୍ରଗଲ୍ କରି, ଦୀର୍ଘ ବର୍ଷ ହେଲା ଯାହା ସ୍ୱପ୍ନ ଦେଖି ଆସିଥିଲି, ଏହା ଏଇ କିଛି ଦିନ ହେଲା ସାକାର ହେଇଯାଇଛି। ମୁଁ ବହୁତ ଖୁସି ଅଛି। ଅନବିଲିଭେବୁଲ ଇନକ୍ରେଡିବୁଲ ସକ୍ସେସ୍। ଆଇ ନେଭର ଡ୍ରିମ୍ ଇନ୍ ଏନି ଟାଇମ୍ ଇନ୍ ମାଇ ଲାଇଫ୍। ଆଇ ଏମ୍ ଫୁଲି ହାପି, ଫୁଲି ଏକ୍ସାଇଟେଡ୍ ଦ୍ୟାଟ୍ କେମ୍ ଦ୍ୟାଟ୍ ଆଇ ଷ୍ଟାର୍ଟେଡ୍ ନ୍ୟୁ ଷ୍ଟେପ୍ସ ଡିଫରେଣ୍ଟ ଷ୍ଟେପ୍ସ ଅଫ୍ ମାଇ ଲାଇଫ୍ ଦ୍ୟାଟ୍ ଡ୍ରିମ୍ଡ ମାଇ ଗଭର୍ଣ୍ଣମେଣ୍ଟ ଜବ୍। ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଛୋଟବେଳେ ବହୁତ ସ୍ୱପ୍ନ ଥିଲା। ମୁଁ ଛୋଟବେଳୁ ମୁଁ ଏମ୍ ରଖି ରଖି ଆସିଲି। ମୁଁ ଯେତେବେଳେ ଟେନ୍ଥ ପ୍ଲସ୍ ଟୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ୟା ଭିତରେ ମୁଁ ଟେନ୍ଥ ପ୍ଲସ୍ ଟୁ କଲେଜ ପାଠ ସାଙ୍ଗରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବି ମୁଁ ବୁକ୍ସ ଆଣି ପ୍ରାକ୍ଟିସ୍ କରି କଣ୍ଟିନ୍ୟୁ କରିଥିଲି। ତଥା ଗଭର୍ଣ୍ଣମେଣ୍ଟ ଜବ୍ରେ କେମିତି କ'ଣ ୱେବସାଇଟ୍ ନୋଟିଫିକେସନ୍ ବାହାରେ, କେମିତି ଏକ୍ଜାମ୍ ପ୍ରିପାରେସନ୍ କାଟେଗୋରୀ ସିଷ୍ଟମ୍ଟା କ'ଣ, କେମିତି ମେଣ୍ଟେନ୍ କ'ଣ, କେମିତି ଆପ୍ଲାଏ କରେ, ସେଟା ବି ଏତେ ବୁଝିପାରୁନଥିଲି। ବହୁତ ୱିକ୍ନେସ୍ ଥିଲା। ଯେତେବେଳେ ମୁଁ କୋଚିଂ ଭଲ ଯାଏ, ଟୁ ଥାଉଜେଣ୍ଡ ଫିଫ୍ଟିନ୍ରେ ଗ୍ରାଜୁଏସନ୍ ପାସ୍ କରେ, 2015 ପରେ ମୁଁ ବାଣିକରେ ମୁଁ କୋଚିଂ ନେବା ଆରମ୍ଭ କଲି। ବହୁତ ଭଲ ଭଲ କେତେ କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଜିଲି, କିନ୍ତୁ ଡେମୋରେ କିଛି ଭଲ ପୁଣି ବିଶେଷ ଦେଉନଥିଲେ। କିନ୍ତୁ ବାଣିକରେ ଏତେ ବଡ଼ ସର୍ଟ ଟ୍ରିକ୍ସ, ବିଭିନ୍ନ ପ୍ରକାର ଫର୍ମୁଲା ଦେଉଛି, ବିଭିନ୍ନ ପୁଣି ମଡେଲ କୋଶ୍ଚିନ୍ ସାଙ୍ଗରେ, ପସିବୁଲ କୋଶ୍ଚିନ୍ ସାଙ୍ଗରେ, ୱିଥ୍ ଆନ୍ସର୍ସ, ଡାଉଟ୍ କ୍ଲିୟରିଂ କ୍ଲାସ୍, ST ଫେଷ୍ଟି ସବୁ ଦେଇକି ପୁରା କ୍ଲିୟର କରୁଛି ବୋଲି ଯେ ଡେମୋ ଜାଣିଲା ପରେ, ରିଭ୍ୟୁ ପାଇଲା ପରେ ଅନଲାଇନ୍ରେ ପୁଣି ଭାଇଙ୍କ ବେଷ୍ଟ ରିଭ୍ୟୁ ଆସିଲା ପରେ ସବୁ କୋଚିଂ ସେଣ୍ଟରରୁ, ସେଇଠି ମୁଁ କୋଚିଂ ନେଲି। ନେବା ପାଇଁ ଡିସାଇଡ଼ କରି ସେଇଠି କୋଚିଂ ନେଲି। 6 ମାସ ବର୍ଷେ ହେଲା କୋଚିଂ ନେଲି। ଅନଲାଇନ୍ କ୍ଲିୟରାନ୍ସ କଲି, ରିନ୍ୟୁଆଲ୍ କରି ବହୁତ ST ଦେଲି। ST ଦେଲା ପରେ ତାପରେ ବହୁତ ବର୍ଷ ହେଲା କୋଚିଂ ଏଣ୍ଟ୍ରାନ୍ସ ହେଉଥିଲି। ସବୁ ପ୍ରକାରରେ ବ୍ୟାଙ୍କିଂ ହଉ, ରେଲୱେ ହଉ, ISO SSC ହଉ, ସବୁ ଆପ୍ଲାଏ କଲି। ବହୁତ ଥର ବି ମୁଁ ଏଣ୍ଟ୍ରାନ୍ସ ଦେଇକି ସକ୍ସେସ୍ ହେଇପାରୁନଥିଲି। ବ୍ୟାଙ୍କିଂ ଦେଇଥିଲି, ପୁଣି 2ଟା ଆଟେମ୍ପ୍ଟରେ ଫେଲ୍ କରିଥିଲି। ସେ ପୁଣି ଫୋକସ୍ କରୁ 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 ଯା ହଉ ଗୋଟେ ଖୁସିର ଖର, 2019 ମାର୍ଚ୍ଚ ମାସରେ ଆପ୍ଲାଏ କରିଥିଲି SSC ପାଇଁ। MTS ଗୋଟେ ବାହାରିଲା ମ୍ୟାଟ୍ରିକ୍ ଲେବୁଲ, କାରଣ SSC MTS ଦେଖିଲି ଗୋଟେ ଇଜିଏଷ୍ଟ ଲେବୁଲ, ଇଜିଏଷ୍ଟ ଷ୍ଟେପ୍ସ ଲାଗୁଛି, କାରଣ ବିଶେଷ କିଛି ଏତେ କମ୍ପିଟିସନ୍ ନାହିଁ, କିନ୍ତୁ କମ୍ପିଟିସନ୍ ଅଛି, କିନ୍ତୁ କଟ୍ ଅଫ୍ କ୍ଲିୟର୍ ଫାର୍ଷ୍ଟ ଷ୍ଟାର୍ଟିଂ ରାଉଣ୍ଡ, ତାପରେ ବିଶେଷ ଆଉ କୌଣସି କମ୍ପିଟିସନ୍ ନଥାଏ, କାରଣ 2ଟା ରାଉଣ୍ଡରେ ଜଷ୍ଟ ପୁଣି SSC କ୍ରାକ୍। କାରଣ ଫାର୍ଷ୍ଟ ରାଉଣ୍ଡରେ ଯଦି Tier 1 ଯେଉଁ ମଲ୍ଟିପୁଲ MCQ ଅନଲାଇନ୍ କୋଶ୍ଚିନ୍, ସେଇଟା ପୁଣି ଗୋଟାରୁ ଗୋଟେ ୱାନ୍ ବାଇ ୱାନ୍ ସେଇଟା କ୍ଲିୟର୍ କଲେ, ପ୍ରାକ୍ଟିସ୍ କଲେ, ତାପରେ ଯାଇକିନା ସେକେଣ୍ଡ ରାଉଣ୍ଡ Tier 2 ଯେଉଁ ଡେସ୍କ୍ରିପ୍ଟିଭ୍ ଆପ୍ଲିକେସନ୍ ଲେଟର୍ ରାଇଟିଂ ଅଛି ସେଇଟା କ୍ୱାଲିଫାଏ, ସେଇଟା କ୍ଲିୟର୍ କଲେ, ବାସ୍ ସେଇଟା ଦେଖି ମୁଁ ଆପ୍ଲାଏ କରୁଥିଲି। ଆପ୍ଲାଏ କରି MTS ପ୍ରିପାରେସନ୍ ଅନୁସାରେ, ଯେମିତି SSC ସିଷ୍ଟମ୍ ଯେମିତି ସେକ୍ସନ୍ ୱାଇଜ୍, ଏଠି ସେକ୍ସନ୍ କଟ୍ ଅଫ୍ କିଛି ନେଇନି, ଓଭରଅଲ୍ କଟ୍ ଅଫ୍ ଅଧିକା ଯେତେ କମ୍ପିଟିସନ୍ ଆଜିକାଲି ବହୁତ ବଢି ହେଲେ, କ୍ୟାଣ୍ଡିଡେଟ୍ ତ ବହୁତ ବଢି ବଢି ଗଣିଲି, କାରଣ ପର୍ ଟେନ୍ଥ କି ପ୍ଲସ୍ ଟୁ କ୍ୱାଲିଫିକେସନ୍ ମ୍ୟାଟର କରିନି, ବହୁତ BTech MBA ପିଲା ଆପ୍ଲାଏ କରୁଛନ୍ତି। ସବୁ ସର୍ଟ ଟ୍ରିକ୍ସ ବିଶେଷ କିଛି କହେନି, ପିଲା ଯଦି ପୁରା ଷ୍ଟ୍ରଙ୍ଗଲି ଇଣ୍ଟରେଷ୍ଟ ନାହିଁ, ମନ ଭିତରେ ପ୍ରଥମେ ସାହସ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ଜବ୍ଟା ଯେତେ ଚେଷ୍ଟା ଆପ୍ଲାଏ କଲେ କେତେବେଳେ ପାଇବନି, କିଛି କହେନି, ସାହସ ଥିବା ଦରକାର ପିଲାଙ୍କୁ। ପ୍ରଥମେ ମନ ଭିତରେ ଦୃଢ଼ ନିଶ୍ଚିତ ଥାଏ, ଡେଡିକେସନ୍ ଆଣ୍ଡ ବ୍ରେଭରି ରଖ, ସାହସ ରଖ, ମୁଁ ପାଇବି ମାନେ ପାଇବି, ସବୁ ଛାଡ଼ି କେବଳ ନୌକରୀ ଉପରେ ଫୋକସ୍ କରି ଚାଲିବି। SSC ନହେଲେ ନାହିଁ, ବ୍ୟାଙ୍କିଂ ଉପରେ ଦିଅ, ନହେଲେ ରେଲୱେ ଉପରେ ଦିଅ, ଯେଉଁଟା ଉପରେ ବି ହେଲେ ପୁରା ଫୋକସ୍ କରିକି ଚାଲ, ଗୋଟାଏ ଯଦି ବାଜିଯିବ ନା, ସମସ୍ତଙ୍କର ସପୋର୍ଟ ଅଛି। ବିଶେଷ କରି କହିବାକୁ ଚାହିଁ ମୋ ପ୍ରିୟ ମାଆଙ୍କର ବିଶେଷ ପ୍ରେରଣା ଅଛି, ମାଆଙ୍କର ଆଶୀର୍ବାଦ ବହୁତ ଲୋଡ଼ା। ଜୟ ଜଗନ୍ନାଥଙ୍କ ତରଫରୁ ବହୁତ ପ୍ରାର୍ଥନା କରେ। ବାଣିକରେ ପଢିବା ପାଇଁ ସେ ନିଜେ ଇଣ୍ଟରେଷ୍ଟ, ସେ ନିଜେ ଆସି ତାକୁ ନିଜେ ଛଡ଼ା ହେଇଥିଲା ପୁରା ତାକୁ। ଆମେ କେହି ତୋର ଯୋଉଠି ଯୋଉ କୋଚିଂ ସେଣ୍ଟର ତୁ ଦେଖିକିରି ତୋତେ ଲାଗୁଛି ଆଗେ ମହିନ୍ଦ୍ରା ଗଲା, ମହିନ୍ଦ୍ରା ପରେ 6 ମାସ ପରେ, 6 ମାସିଆ ଟ୍ରେନିଂ ନା, 6 ମାସ ପରେ ସେ ପୁଣି ବାଣିକରେ ଯିବାକୁ କହିଲା। ଫ୍ରଣ୍ଟରେ ଥିଲା ବାଣିକଟା, କହିଲା ମୋତେ ସେଇଟା ଭଲ ଲାଗୁଛି, ଫାକଲ୍ଟି ସବୁ ଇରେଗୁଲାର ହେଲେ ତେଣୁ ସେଠି କମ୍ପ୍ଲିଟ ହେଇପାରିଲାନି ପ୍ରପର୍ଲି ତାର କୋର୍ସଟା। ସେଠୁ ସେ ବାଣିକ ସହିତ ଟଚ୍ରେ ଥିଲା, କହିଲା ମୁଁ ବାଣିକରେ କରିବି, ଠିକ୍ ଅଛି କର।
6 মাস সেটি করি কি তারপরে তো সমস্ত সন্তুষ্ট আছো যেতি কি তার হিসাবে আমি বহুত খুশি। প্রথম ফার্স্ট লে ডেডিকেশন মানে ডেডিকেশন মিন্স টার্গেটিং দ গোল 100% এটা করি করিবি। সেকেন্ড থিং হল ব্রেভ সাহস জন্মিবি পেলে হলে নহেলে কিছু নেই ডাউট রকিবিনি হেজিটেট করিবিনি। থার্ড থিং হল সব জিনিস অলিয়া অলিয়া মুন্ডর হটাই নিজ লেবর উপরে ফোকস করে চালিবি। প্রথমে হল সব ক্লিয়ার করার এটিকি রখিলে শর্ট টিক্সটে ইজিয়েস্ট টিক্সটে সেটা আপে বাহিব কারণ এনটিএস র চারিটা সেকশন অ রিজনিং 25 মার্ক ম্যাথমেটিক্স আপ্টিচ্যুড 25 ইংলিশ 25 জেনারেল এসে মু কেমি প্রিপারেসন কলি প্রথমে দেখা পরে ইজিয়েস্ট গোটা যেটা টিকি ডিফিকল্ট হয়ে কম টাইমে হয়ে যাবে সেইটা উপরে বেশি ফোকস হলি রিজনিং আর ম্যাথস দুইটা যেমন ইপুরে ইজিয়েস্ট রাউন্ড অছি পুঁ ডিফিকল্ট ম্যাথস গুলা সব শর্ট টিক্স ফর্ট টিক্স সলুসন যেটা কি কোচিং নিয়ে সে শর্ট ট্রিক সলুসন গুলা পাইলি কারণ 5-7 বর্ষ স্মার্টফোন এত ভালো ডেভেলপ হয়নি মো স্মার্টফোন এত ইউজ হয়নি এবে সিনা আসছে 2-3 বর্ষ হলে আগ্রহ এত নথলে সে কোচিং সেন্টার বহু ট্রিক্স মু পাই পাইছিলি আলোক সার গুঠু ম্যাথমেটিক্স ফ্যাকল্টি ম্যাথস গুড়াক আর রিজনিং গুড়া পুরা প্র্যাকটিস করছিলি কারণ এনটিএস র এমসিকিউ কোশ্চিন 1 আওয়ার থাকে 1 আওয়ার যেটা ইজিয়েস্ট ট্রিক্সটা খুব অতি যেমনি কম সময়ে সারিবাকে চেষ্টা করে 15-20 মিনিট ভিতরে ଆପ୍ଟିଚ୍ୟୁଡ୍ ରିଜନିଂ ସେସନ୍ ବାକି ସବୁ ଯେଉଁ ଇଂଲିଶ ସେସନ୍ ହୁଏ ଇଂଲିଶର ଗ୍ରାମାର ଭୋକାବୁଲାରୀ ସେଗୁଡ଼ା ସବୁ ଫର୍ମୁଲାଇଜ୍ ଡେଭଲପ୍ କରିପାରିବ ବାକି ମନରେ ମୋର ଡର ଥାଏ ସମସ୍ତ ଡର ଏଣ୍ଟୋନି ସିନୋନିମ୍ ଇଂଲିଶରେ ସେଇଟା ଗୋଟେ ସେଇଟା ଲାଗୁଛି ମିନିମମ୍ 10,000-20,000 ୱାର୍ଡ଼ସ୍ ଘୋଷିବାକୁ ପଡ଼ିବ ଦୁନିଆ ଏଣ୍ଟୋନିମ୍ ସିନୋନିମ୍ ସେଇଟା ବି ବିଶେଷ ନେଇ ଅଳ୍ପ କିଛିଟା ୱାର୍ଡ଼ସ୍ 4-5-10 ଯେତେ ସବୁ ୱାର୍ଡ଼ସ୍ ସବୁ ଘୋଷିବେ ସେଗୁଡ଼ା ପ୍ରାକ୍ଟିସ୍ କରିଦେବେ ଆଉ ଗୋଟେ 1 ମାର୍କ ସବଷ୍ଟିଚ୍ୟୁସନ୍ ପ୍ରୋଭର୍ବସ୍ ଇଡିୟମ୍ସ ସେ ବି 100-200 ଖାଲି ଘୋଷିକି ଖାଲି ଲଙ୍ଗ୍ କରିବେ ପ୍ରାକ୍ଟିସ୍ ୱାଇଜ୍ ମ୍ୟାଥମେଟିକ୍ସ ଫର୍ମୁଲାରେ ଆଟଲିଷ୍ଟ ଗୋଟେ ଦୁଇଟା ବଜେଇ ପାରିବ 25-25-25 ରିଜନିଂ ମ୍ୟାଥ୍ସରେ 25 ପୁରା ଫୁଲ୍ 50-50 ରଖିପାରିବ କମ୍ ସାର୍ ପ୍ରାକ୍ଟିସ୍ରେ ବାତି ଇଂଲିଶରେ 25 ଭୋକାବୁଲି ଗ୍ରାମାଟିକ୍ କରି କମ୍ ସେ 20-24 ମାର୍କ ବଜେଇ ପାରିବ ବାକି ଯେଉଁ ଡେଞ୍ଜର ଜିନିଷ ସବୁ ହାର୍ଡ଼ ଜିନିଷ ରହିଲା ଶେଷ ଭୟାନକ ଡେଞ୍ଜର ଜିନିଷ ହେଲା ଜିକେଟା ଜେନା ନଲେଜ୍ଟା ଜେନା ନଲେଜ୍ରେ କିଛି କହେନି ସବୁଥିରୁ ଦୁନିଆ ଜେନାଲେଜ୍ଟା ମୋତେ ଟିକେ ବହୁତ ଭୟ ଲାଗୁଥିଲା ବହୁତ ତଥାପି କିନ୍ତୁ ନିଜ ଭିତରେ ଡର ନରେ ସାହସ ଟିକେ ପରିଶ୍ରମ କରୁଥିଲି କାରଣ ଦୁନିଆ ଆଡ଼ୁ ପଢ଼ିବାକୁ ପଡ଼ିଲା ହିଷ୍ଟ୍ରିରୁ 1000 କୋଶ୍ଚିନ୍ ଜିକେରୁ ଏମ୍ସିକ୍ୟୁ 1000 କୁଇଜ୍ ଜଗ୍ରାଫିରୁ 1000 କୁଇଜ୍ ପଲିଟିକାଲ ସାଇନ୍ସ ଇକୋନୋମିକ୍ସ ସାଇନ୍ସ ବାୟୋଲୋଜି କରେଣ୍ଟ ଆଫେୟାର ଟ୍ରାଡିସନାଲ ଜିକେ ଜର୍ନାଲ୍ସ ସେଇଥିରୁ ଦୁନିଆ 1000-1200 କୋଶ୍ଚିନ୍ ପୁରା ଲର୍ନ କରିବାକୁ ପଡ଼ିଥିଲା କାରଣ ଜିକେ ଉପରେ କିଛି କହି ହେଉନଥିଲା। ଛୋଟବେଳୁ ମୁଁ ଏତେ ଜବ୍ ବିଷୟରେ ମୁଁ ଜାଣିଲି ଖାଲି ପାଠ ଉପରେ ବେଶୀ ଫୋକସ୍ କରୁଥିଲି ମୋର ଲକ୍ଷ୍ୟ କେମିତି କ'ଣ ଭାବି ଚିନ୍ତି କହୁଥିଲି କିନ୍ତୁ ମୋ ବଡ଼ ଭଉଣୀ ମେଘନା ମିଶ୍ର ଯିଏକି ୱେଲ୍ ନୋନ୍ ଟେଲିଭିଜନ ଫିଲ୍ମ ଆକ୍ଟର ଯିଏ ନିଜ ବଡ଼ ହେଉନି ସେ ଆମକୁ ବହୁ ଏନକରେଜ୍ କଲେ ଏଇ ଲାଇନ୍ରେ ସବୁ ଫୋକସ୍ କର ସବୁଠୁ ୱେଲ୍ ନୋନ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ଟିକେ ଭଲ ଇଜି ହେବ ପୁଣି ଷ୍ଟ୍ରେସ୍ ବି ଚାପମୁକ୍ତ ରହିବ ସେ ଆମକୁ ଏନକରେଜ୍ କଲେ ଡିଫରେଣ୍ଟ ୱେରେ ସବୁ ଫୋକସ୍ କରିଲେ ତାପରେ ମଧ୍ୟ ଯେଉଁ ଯେଉଁ ସେକ୍ସନ୍ ଦେଖି ମୋର ଇଣ୍ଟରେଷ୍ଟ ହୋଇଥିଲା ସେଇ ଲାଇନ୍ରେ ଗଲେ ହେଇପାରିବ ବୋଲି କାରଣ ଯେମିତି ଜାଣିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରାଇଭେଟ୍ ସର୍ଭିସ୍ ବେଶୀ ଭଲ ଷ୍ଟ୍ରେସ୍ ଫ୍ରି ରହୁଛି ରିଲାକ୍ସେସନ୍ ରିସ୍କ ଭଲ ରହୁଛି ସବୁ ଫ୍ରିରେ ଏଜୁକେସନ୍ କ୍ୱାର୍ଟର୍ ଫ୍ୱାର୍ଟର୍ ସବୁ ଜିନିଷ ଫ୍ରି ରହୁଛି ସେଠୁ ଜାଣିକି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଉପରେ ବେଶୀ ଫୋକସ୍ କରିଲି। ଭେରି ଭେରି ଥ୍ୟାଙ୍କ୍ସ ଟୁ ଅଲ୍ ମାଇ ଭାଣିକ ଫ୍ୟାକଲ୍ଟିସ୍ ଭାଣିକ ଇନଷ୍ଟିଚ୍ୟୁଟ୍ସ ଫର୍ ମାଇ ଗୁଡ଼ ଟ୍ରେନିଂ ଗୁଡ଼ ଟିଚିଂ ଗୁଡ଼ କୋପରେସନ୍ ଥ୍ୟାଙ୍କ୍ସ ଭାଣିକ ଫର୍ ମାଇ ଅନବିଲିଭେବଲ୍ ସକ୍ସେସ୍ ଆଫ୍ଟର ଷ୍ଟ୍ରଗଲିଂ ଆଣ୍ଡ ଲଙ୍ଗ୍ ଇୟର୍ସ ଥ୍ୟାଙ୍କ୍ସ।